ପାଖାପାଖି 10:50 ହେଲା ଆମେ ପହଞ୍ଚିଥିଲୁ ବାଲିଆପାଲ ବ୍ଲକ ଅଫିସରେ। ମୁଁ ବ୍ଲକ ଅଫିସରେ ଯେତେବେଳେ ଆମେ ପହଞ୍ଚିଲୁ ଦେଖିଲୁ ଲୋକେ ଆସିଛନ୍ତି ଲୋକଙ୍କର ସମସ୍ୟା ନେଇ। ବାସ୍ତବରେ କୌଣସି ସରକାରୀ ବାବୁଙ୍କର ଦେଖା ଦର୍ଶନ ନାହିଁ। ମୋ ସହଯୋଗୀ କହିବି ସେ ଦେଖେଇବେ। ଏ ହେଉଛି ବାଲିଆପାଲ ବ୍ଲକର ଦୃଶ୍ୟ ଯେଉଁଠି 10:50 ସମୟ ବାଜିଛି ହେଲେ କୌଣସି ସରକାରୀ ବାବୁଙ୍କ ଦେଖା ନାହିଁ। ଆମ ସହିତ ଜଣେ ମଉସା ଅଛନ୍ତି, ସେ କେଉଁ କାମରେ ଆସିଥିଲେ କ'ଣ ପାଇଁ ଆସିଥିଲେ ମଉସା? 10:50 ସମୟ ପାଖାପାଖି 10:50 କ'ଣ ପାଇଁ କେଉଁ କାମରେ ଆସିଥିଲେ ଭତା ଭାଇ? ହେଲେ 10:50 ବାଜିଛି କୌଣସି ସରକାରୀ ବାବୁଙ୍କ ଦେଖା ଦର୍ଶନ ନାହିଁ, କାହିଁକି କ'ଣ କହିବେ ମଉସା? ଆପଣ ସବୁଦିନ ଆସନ୍ତି ନା ଆଜି ଭତ୍ତା ପାଇଁ ଆସୁଛନ୍ତି? କେଉଁଠୁ ଆସୁଛନ୍ତି? କେଉଁଠୁ ଆସୁଛନ୍ତି ମଉସା? ଆପଣ ଛତଗାଠୁ ଆସୁଛନ୍ତି ହେଲେ ଆପଣ ଆସୁଛନ୍ତି କିନ୍ତୁ ସରକାରୀ ବାବୁଙ୍କ ଦେଖା ଦର୍ଶନ ନାହିଁ। ନିଶ୍ଚିତ ଭାବରେ ଗୋଟେ ବଡ଼ କଥା, 10:50 ପାରିବାକୁ ମଧ୍ୟ ଲାଗିଲାଣି କିନ୍ତୁ ସରକାରୀ ବାବୁଙ୍କ ଦେଖା ଦର୍ଶନ ନାହିଁ। ଏ ଗୋଟେ ଅଫିସ ରୁମ୍, ମୋ ସହଯୋଗୀ କହିବି ସେ ଦେଖେଇବେ। ଦୁଇ ଜଣ ବୋଧେ ଅଫିସର ଏଠାରେ ଉପସ୍ଥିତ ଅଛନ୍ତି ହେଲେ ଆଉ କୌଣସି ଯେଉଁ ସରକାରୀ ବାବୁମାନେ ରହିବା କଥା କୌଣସି ସରକାରୀ ବାବୁ ନାହାନ୍ତି। ହେଲେ ଆମେ ଯେତେବେଳେ ଆସିଲୁ ପ୍ରଥମେ ଦେଖିଲୁ ଏ ରୁମ୍ରେ କୌଣସି ସରକାରୀ ବାବୁ ନଥିଲେ। ବର୍ତ୍ତମାନ ଜଣେ ଅଫିସର ଆସୁଛନ୍ତି, ମୁଁ ତାଙ୍କ ରିଆକ୍ସନ୍ ମଧ୍ୟ ନେବା ପାଇଁ ଚାହିଁବି। କୌଣସି ସରକାରୀ ବାବୁଙ୍କ ଦେଖା ଦେଉଛନ୍ତି ସାର୍? 10:50 ଅଛି, କୌଣସି ଅଫିସରଙ୍କ ଦେଖା ନାହିଁ, କ'ଣ କହିବେ? ଅଥରାଇଜ୍ଡ ନୁହେଁ କହିବା ପାଇଁ, ଭିଡ଼ିଓ ଆସିଲେ ସେ ତାଙ୍କ ଛୁଟିରେ କି ଯାଇଥିବ, କ'ଣ କରିଥିବ କହିପାରିବେ, ମୋ ଡ୍ୟୁଟିରେ ଜଏନ୍ କଲେ ବାସ୍। ଆପଣ କେତେବେଳେ ଆସିଲେ? 9:00 ଆସିଲେ ନି ସେ ସିଟି ଟୋଟାଲ ଦେଖି। ଆମେ ସାର୍ 10:00 ବେଳେ ଯେତେବେଳେ ରୁମ୍କୁ ଆସିଲୁ ଉପରେ ଥିବ ମୋ ସେକ୍ସନ୍ରେ, ଏଠି ମୋ ସେକ୍ସନ୍ଟା ଉପରେ ଅଛି। ଆପଣଙ୍କ ସେକ୍ସନ୍ଟା ନୁହେଁ ନା, ଏଇଟା ଏଷ୍ଟାବ୍ଲିଶ୍ମେଣ୍ଟ ସେକ୍ସନ୍ କାମ ଅଛି ବସିଛି। ନିଶ୍ଚିତ ଭାବରେ ମୁଁ ଯେତେବେଳେ ଆମେ ତାଙ୍କ ସହିତ ଆଲୋଚନା କଲୁ 10:50 ମଧ୍ୟ ପାରେଇବାକୁ ବସିଲାଣି କିନ୍ତୁ କୌଣସି ବାବୁଙ୍କର ଏଠି ଦେଖା ଦର୍ଶନ। ଆଉ ଗୋଟେ ସବୁଠାରୁ ବଡ଼ କଥା, ଏ ଯେଉଁ ଭିଡ଼ିଓ ଯେଉଁ ବ୍ଲକ ବିଡ଼ିଓଙ୍କର ଚେମ୍ବର ସେଟା ବି ମଧ୍ୟ ମୁଁ ଦେଖିବା ପାଇଁ ଚାହିଁବି। ଏଠି ମଧ୍ୟ ବର୍ତ୍ତମାନ ତାଲା ଝୁଲୁଥିଲା ହେଲେ ଏବେ ଗଣମାଧ୍ୟମର କ୍ୟାମେରା ଦେଖି ବ୍ଲକ ଷ୍ଟାଫ୍ ଏଠାରେ କ୍ୟାମେରା ଚାବି ଖୋଲିଲେ। ମୁଁ ଭିଡ଼ିଓ ରୁମ୍କୁ ମଧ୍ୟ ଯିବା ପାଇଁ ଚାହିଁବି। ସମ୍ପୂର୍ଣ୍ଣ କୌଣସି ସରକାରୀ ବ୍ଲକ ଭିଡ଼ିଓ ବି ନାହାନ୍ତି, ସରକାରୀ ବାବୁମାନେ ନାହାନ୍ତି। କାହିଁକି ଯେତେବେଳେ ସରକାର ସବୁଆଡ଼େ ଡିମ୍ନିମ ପିଟୁଛନ୍ତି, ସରକାର ଲୋକଙ୍କ ଗରିବ ଲୋକଙ୍କ ପାଖରେ ଅଛନ୍ତି, ଗରିବ ଲୋକଙ୍କର ଦୁଃଖ ବୁଝୁଛନ୍ତି, ହେଲେ ବାସ୍ତବରେ ବ୍ଲକର ପ୍ରଶାସନିକ ଅଧିକାରୀମାନେ କେତେ ତଥ୍ୟର କେତେ କାମ କରୁଛନ୍ତି ତାହା ତ ଆପଣମାନେ ଏ ବ୍ଲକ ବାଲିଆପାଳ ବ୍ଲକରୁ ହିଁ ବୁଝିପାରୁଥିବେ। ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ଆଶିଷ କୁମାର ସାହୁ, ଅର୍ଗସ୍ ନ୍ୟୁଜ୍।